ଜୟ ଜଗନ୍ନାଥ ସାଙ୍ଗମାନେ। ତ ଯେଉଁ ପିଲାମାନେ ITI ଏବଂ 10th କମ୍ପ୍ଲିଟ୍ କରିସାରିଛନ୍ତି ସେମାନଙ୍କ ପାଇଁ ଗୋଟେ ଭଲ ନ୍ୟୁଜ୍। ସିଏ ଏବେ ରେଲୱେରେ ଗୋଟେ ଫର୍ମ ପଡ଼ୁଛି RCC, ଦେଖିପାରୁଥିବେ ଏଇଠି ମୁଁ ଦେଖିପାରୁଥିବେ ଆପଣ ଏଠି RRC SRC ଆପ୍ରେଣ୍ଟିସ୍ ରିକ୍ରୁଟମେଣ୍ଟ। ତ ଏଇଥିରେ ITI ପିଲା ପକାଇ ପାରିବେ। ଏଥିରେ କ'ଣ ରହିଛି ଦେଖିପାରୁଥିବେ, ପୋଷ୍ଟ ଆପ୍ରେଣ୍ଟିସ୍ ପୋଷ୍ଟ ଏବଂ ଏପ୍ଲାଇର ଷ୍ଟାର୍ଟିଂ ଡେ 22 ଜୁଲାଇରୁ ଏହାର ଏପ୍ଲାଇ ଷ୍ଟାର୍ଟିଂ ଡେ ଆସିଛି ଏବଂ ଲାଷ୍ଟ ଡେଟ୍ 12 ଅଗଷ୍ଟ ଯାଏ ରହିଛି। ଏଜ୍ ଆପଣଙ୍କର କେତେ ରହିବା ଦରକାର, ଏଜ୍ ପ୍ରାୟତଃ 15ରୁ 24 ବର୍ଷ ହେଇଥିବା ଦରକାର। କ୍ୱାଲିଫିକେସନ୍ ଏଜୁକେସନ୍ 10th ଏବଂ ତା ସହିତ ITI ହେଇଥିବା ଦରକାର। ଆପ୍ଲିକେସନ୍ ଫିସ୍ 100 ଟଙ୍କା। UR OBC EWS ପାଇଁ ST ST ପିଲାମାନଙ୍କ ପାଇଁ ଫ୍ରିରେ। ସିଲେକ୍ସନ୍ ପ୍ରୋସେସ୍, ମେରିଟ୍ ଲିଷ୍ଟ, ଡକୁମେଣ୍ଟ ଭେରିଫିକେସନ୍ ଆଣ୍ଡ ମେଡ଼ିକାଲ୍ ଏକ୍ଜାମିନେସନ୍। ମାନେ ଏଥିରେ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବନି, ଆପଣଙ୍କର ମାର୍କ ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତ ଯେଉଁମାନେ ଭଲ ମାର୍କ ରଖିଛନ୍ତି ତ ଏଥିରେ ଆପ୍ଲାଏ କରନ୍ତୁ। ଥ୍ୟାଙ୍କ ୟୁ।